ନମସ୍କାର, ମୁଁ ଶ୍ରୀ ସନ୍ତୋଷ କୁମାର ପ୍ରଧାନ, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି। ଆଗାମୀ ଇଂରାଜୀ ନୂତନ ବର୍ଷ ଅବସରରେ ଆମ ପରିଚାଳନା ପରିଷଦର ଉପସଭାପତି, ସମସ୍ତ ନିର୍ଦ୍ଦେଶକ ନିର୍ଦ୍ଦେଶିକା, ବ୍ୟାଙ୍କର ସମସ୍ତ କର୍ମଚାରୀ, ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ସମସ୍ତ କୃଷି ପ୍ରାଥମିକ ସେବା ସମବାୟ ସମିତିର ସଭାପତି, ସମ୍ପାଦକ ସମ୍ପାଦିକା ସମେତ ସମସ୍ତ ନିର୍ଦ୍ଦେଶକ ନିର୍ଦ୍ଦେଶିକା ଭାଇ ଭଉଣୀମାନଙ୍କୁ ମୋର ନବବର୍ଷର ଆର୍ଥିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଅବସରରେ ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ସମସ୍ତ କୃଷକ ଭାଇ ଭଉଣୀ, ଜମାକାରୀ ପୃଷ୍ଠପୋଷକ, ବୁଣାକାର ଭାଇ ଭଉଣୀ, ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କୁ, ମିଶନ ଶକ୍ତିର ମା ଭଉଣୀମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଇଂରାଜୀ ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ। ଏହା ହିଁ ମା ହିଙ୍ଗୁଳା, ପ୍ରଭୁ ଜଗତର ନାଥ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ ଏବଂ ପ୍ରଭୁ ଚନ୍ଦ୍ରଶଙ୍କର ପାଖରେ ମୋର ଅଶେଷ ଅଶେଷ କାମନା।